ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ନୂଆ ବ୍ଲଗ୍ ନେଇ ଆସିଗଲି। ଫାର୍ଷ୍ଟରେ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଇନ୍ଦ୍ର ପୂର୍ଣ୍ଣିମା। ଆଜି ହେଉଛି ଭାଗବତଙ୍କର ଜନ୍ମଦିନ, ତ ସେଇଥିପାଇଁ ମୋ ମାମା ସବୁ କେତେ ତୟାର କରିଛନ୍ତି ଦେଖନ୍ତୁ। ଏଠି ମାମା କାକରା ଛାଣିଲାଣି, ଯେଉଁଟା ମୋର ଫେଭରେଟ୍। ମୁଁ ତାକୁ ମିଠା ମୋମୋ ବୋଲି କହେ। ତାପରେ ଏଠି ପୁରୀ ଅଛି। ଏଇ ଦେଖନ୍ତୁ, ଆମର ଥାଳି ତୟାର ହେଇଗଲା। ଖେଚୁଡ଼ି, ପୁରୀ, ଡାଲମା, କ୍ଷୀରି, ଦହିବରା, ଏମିତି ବିଭିନ୍ନ ପ୍ରକାର ସବୁ ଜିନିଷ ମୋ ମାମା ତୟାର କରିଛନ୍ତି। ତାପରେ ଭୋଗ ଥାଳିକୁ ସଜାଡ଼ି ଦେଲେ। ଦେଖନ୍ତୁ, ଆପଲ୍ ବି ଅଛି, ବାନାନା ବି ଅଛି। ଦେଖନ୍ତୁ, ଏଠି ଠାକୁର ଘରେ ନେଇ ଆସିଲେ ମାମା, ରଖିଦେଲେ। ତାପରେ ଆମ ଠାକୁରଙ୍କୁ କେମିତି ଆଜି ସବୁ ସଜା ହେଇଛି ଦେଖନ୍ତୁ। ମୁଁ ସବୁ ଆଜି ଠାକୁରଙ୍କୁ ସଜେଇଛି। ତାପରେ ମୁଁ ଆସିଗଲି ନନା ଭେଷ ହେଇ ଠାକୁରଙ୍କୁ ପୂଜା କରିବା ପାଇଁ, କାହିଁକି ନା ମୋତେ ପୂଜା କରିବାକୁ ବହୁତ ଭଲ ଲାଗେ। ତାପରେ ମୁଁ ପୂଜା କଲି। ଭାଗବତ ବହିକୁ ମାମା ପଢ଼ିଲା ବେଳେ ବି ମୁଁ ତାଙ୍କ ପାଖରେ ବସିଥିଲି। ମୁଁ ବଡ଼ ହେଲେ ବି ମୁଁ ପଢ଼ିବି, ମୁଁ ଅକ୍ଷର ଶିଖିଗଲି। ଦେଖନ୍ତୁ, ମୁଁ ପୂଜା କରି ଆସିଗଲି, ଠାକୁରଙ୍କୁ ନମସ୍କାର ହେଲି। ତାପରେ ଆମେ ଟିକେ କବାଟ ବନ୍ଦ କରିଦେବା ଠାକୁରଙ୍କ ଘରର। ତାପରେ ଆମେ ଯିବା ଭୋଜନ କରିବା ପାଇଁ। ସେଇଠୁ ଦେଖନ୍ତୁ, ଏଠି ଠାକୁରଙ୍କ ପାଖରେ ଭୋଗ ଲାଗିଗଲା ତୁଳସୀ ପତ୍ରରେ। ମୁଁ ଯାଇଥିଲି ତଳକୁ, ତୁଳସୀ ପତ୍ର ନେଇକି ଆସିଲି, ଠାକୁରଙ୍କୁ ପୂଜା କରିଦେଲି। ପୂଜା କରି ସାରିଲା ପରେ ଦୀପ ବି ବୁଲେଇ ଦେଲି, ଧୂପ ବୁଲେଇ ଦେଲି। ତାପରେ ସେଇଠୁ ମୁଁ ଭୋଜନ କରିବା ପାଇଁ ଯିବି। ଦେଖନ୍ତୁ, ମାମା ସବୁ କେତେ ପ୍ରକାର ଆଇଟମ୍ କରିଦେଇଛନ୍ତି। ଆଜି ସକାଳୁ ପୁରା ଲାଗିଛନ୍ତି। ତାପରେ ମୁଁ ଆସିଗଲି ଖାଇବା ପାଇଁ। ଦେଖନ୍ତୁ, ମୋର ଫେଭରେଟ୍ ୟେଲୋ ରାଇସ୍, ମୋତେ ବହୁତ ଭଲ ଲାଗେ। ମୁଁ ତାପରେ ମାମାଙ୍କୁ କହିଲି, "ମାମା, ବହୁତ ସୁନ୍ଦର ହେଇଛି।" ଏତିକି କହି ମୁଁ ସବୁ ଯାକ ସଫା କରିଦେଲି ଧୀରେ ଧୀରେ। ମୋ ଖାଇବାରୁ ମାମା ମୋତେ ଆସିକି ଟିକେ ଖୋଇଦେଲେ। ରହୁଛି, ବାଏ ବାଏ। ମୋ ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍।